ନମସ୍କାର ଦର୍ଶକ ବନ୍ଧୁ ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ପ୍ରତି ସପ୍ତାହରେ ଗୋଟିଏ ଘଣ୍ଟା ମୁଁ ଅର୍ଗସ୍ର ପ୍ରିୟ ଦର୍ଶକମାନଙ୍କ ସହିତ ଘଣ୍ଟାଟିଏ ବିତାଇବା ପାଇଁ ଠିଆ ହେଉଛି ଦର୍ଶକ ବନ୍ଧୁ ଗଣତନ୍ତ୍ର ଆମକୁ ଶକ୍ତି ଦେଇଛି ଆମର ସମ୍ବିଧାନ ଆମକୁ ଶକ୍ତି ଦେଇଛି ଆମ ଦେଶର ଆଇନ କାନୁନ୍ରେ ସବୁ ଲୋକ ସମାନ ଆଉ ଏଇ ସମାନ ପ୍ରକ୍ରିୟାରେ ସମସ୍ତଙ୍କ ପାଖରେ ବିକାଶ ପହଞ୍ଚୁ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ ଇଏ ହେଲା ଆମର ଦେଶକୁ ସ୍ୱାଧୀନ କରିଥିବା ଲୋକମାନଙ୍କର ସ୍ୱପ୍ନ ଏହା ହିଁ ଆମ ସମ୍ବିଧାନରେ ଏବଂ ସମ୍ବିଧାନ ତିଆରି କରିଥିବା ସବୁ ଅନୁଷ୍ଠାନମାନଙ୍କର ସବୁ ଇନ୍ଷ୍ଟିଚ୍ୟୁସନ୍ ମାନଙ୍କର ଦାୟିତ୍ୱ ଏହି ଉତ୍ତରଦାୟୀ ଦାୟିତ୍ୱ ପ୍ରକ୍ରିୟାରେ ଗଣମାଧ୍ୟମର ଏକ ନିର୍ଦ୍ଦିଷ୍ଟ ଭୂମିକା ଅଛି ଗଣମାଧ୍ୟମର ଭୂମିକା ସବୁ ବିଷୟକୁ ଦେଖିବା ସବୁ ବିଷୟକୁ ଲୋକଙ୍କୁ ଜଣେଇବା ଲୋକଙ୍କୁ ଇନଫର୍ମ କରିବା ଇଏ ତ ପ୍ରଥମ କାମ ତା ସହିତ ସମାଜରେ ଯେଉଁମାନେ ବିକାଶରୁ ଟିକେ ଦୂରକୁ ଯାଇଛନ୍ତି ଯେଉଁମାନେ ଅବହେଳିତ ଯେଉଁମାନଙ୍କର ସମସ୍ୟା ସମାଧାନ ହେବା ଅଗ୍ରାଧିକାର ଭିତ୍ତିରେ ଜରୁରୀ ସେମାନଙ୍କ ପାଇଁ ସରକାରୀ ବ୍ୟବସ୍ଥା ଇନଷ୍ଟିଚ୍ୟୁସନ୍ ମାନେ କାମ କରୁଛନ୍ତି ନା ନ କରୁଛନ୍ତି ଲୋକଙ୍କ ଆଖିରେ ଲୋକଙ୍କ ଭାଷାରେ ଲୋକଙ୍କ ହୃଦୟର କଥାକୁ ଯଥା ସ୍ଥାନରେ ବିତର୍କକୁ ନବା ଇଏ ଆମର କାମ ଏ ପ୍ରକ୍ରିୟା ଦୁଇ ବର୍ଷ ତଳେ ଅର୍ଗସ ଗୋଟିଏ ଛୋଟିଆ ସଂସ୍ଥା ଭାବରେ ଆରମ୍ଭ କରିଥିଲା ଦର୍ଶକ ବନ୍ଧୁ ଆଜି ଆପଣଙ୍କ ସାମ୍ନାରେ ମୁଁ ଠିଆ ହେଲାବେଳେ ଆପଣମାନଙ୍କର ଆମ ପ୍ରତି ଯେଉଁ ସହଯୋଗ ରହିଛି ତାର ଗୋଟିଏ ଛୋଟିଆ ହିସାବ ଦେବି ସପ୍ତାହର ହିସାବ ଦେବା ପୂର୍ବରୁ ଦର୍ଶକ ବନ୍ଧୁ ଆଜି ଅର୍ଗସ୍ର ଫେସବୁକ୍ ପେଜ୍ ୱାନ୍ ମିଲିୟନ୍ ଗୋଟିଏ ମିଲିୟନ୍ ମାନେ ଦଶ ଲକ୍ଷରୁ ଅଧିକ ଫଲୋର୍ ଯୁକ୍ତ ହୋଇଛି ଦର୍ଶକ ବନ୍ଧୁ ଯଦି ଓଡ଼ିଶାବାସୀ ଅର୍ଗସକୁ ଭଲ ପାଇନଥାନ୍ତେ ଅର୍ଗସ୍ର କଥାକୁ ପସନ୍ଦ କରିନଥାନ୍ତେ ତାହେଲେ ବୋଧହୁଏ ଦଶଲକ୍ଷ ଫଲୋର୍ ଆମ ପାଖରେ ଯୋଡ଼ି ହୋଇପାରିନଥାନ୍ତା ଦର୍ଶକ ବନ୍ଧୁ ଦୁଇ ବର୍ଷ ପୂର୍ବରୁ ଆମେ ଯାତ୍ରା ଆରମ୍ଭ କରିବା ସମୟରେ ଆମେ ସବୁଠୁ ତଳେ ଥିଲୁ ଆଜି ଓଡ଼ିଶାରେ ଯେତିକି ବଡ଼ ଗଣମାଧ୍ୟମ ଅଛି ସାମାଜିକ ଗଣମାଧ୍ୟମରେ ଆମେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଛୁ ଆମ ନମ୍ବର ତିନିରେ ପହଞ୍ଚିଛି ତିନି ଅର୍ଗସ୍କୁ ଆତ୍ମସନ୍ତୋଷ ଦେବନି ବହୁତ ଗଣମାଧ୍ୟମକୁ ପଛରେ ପକାଇ ଆମେ ତ ତିନି ନମ୍ବରରେ ପହଞ୍ଚିଛୁ ସାମାଜିକ ଗଣମାଧ୍ୟମରେ ଆଗାମୀ ଦିନରେ ସାଟେଲାଇଟ୍ ହେଉ ବା ସାମାଜିକ ଗଣମାଧ୍ୟମ ଏଥିରେ ଆମେ ଏକ ନମ୍ବର ହେଲୁ କି ନ ହେଲୁ ଏ ଆମର ଚିନ୍ତାର ବିଷୟ ନୁହେଁ କିନ୍ତୁ ଆମକୁ ଯେଉଁ ଦଶଲକ୍ଷ ଆମର ଫଲୋଅର ଅଛନ୍ତି ତାଙ୍କର ଅର୍ଗସ୍ ଉପରେ ଯେଉଁ ଆସ୍ଥା ଆଉ ବିଶ୍ୱାସ ତିଆରି ହୋଇଛି ଆମେ ଦିନ ରାତି ଚବିଶ ଘଣ୍ଟା ଓଡ଼ିଆ ଲୋକଙ୍କ ମନର କଥାକୁ ବିନା ଚିନ୍ତାରେ ବିନା ଦ୍ୟୁଧାରେ ବିନା ଡରରେ लोक रे वितर्क को नापाई आम बद्धपरिकर जेहेतु आम बिना चिंतार किए देखला बा न देखला किए बरादी गणमाम है किए लोक नुहे निज रे काम कला ऐप नक अर्गस छोटी पर्यंत दिन राति ଓଡ଼ିଶାର ସାଧାରଣ ଗରିବ ଲୋକ ଓଡ଼ିଶାର ଐତିହ୍ୟ ପରମ୍ପରା ଓଡ଼ିଶାରେ କିଏ କେଉଁଠି ଭଲ କାମ କଲା ଓଡ଼ିଆ ଲୋକ ଓଡ଼ିଶା ବାହାରେ ଦେଶ ବିଦେଶରେ କେଉଁଠି ରହୁଛି ଆଉ ଓଡ଼ିଆ ଲୋକମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ଆଜି ଦିନରେ ଅର୍ଗସ୍ ବିହାର ନିର୍ବାଚନ ସମୟରେ ବିହାରର ଗାଁ ଗଣ୍ଡାରେ ବୁଲୁଛି যেতবে কলিকতার দুর্গা পূজা কু দেখবা আমিবি কলিকতার ঠিয়া হয়ে ওিয়া লোক মানুষ কলিকতার দুর্গা পূজা কু দেখ চেষ্টা করলু দর্শক বন্ধু আমার প্রতিবদ্ধতা ওড়শার সাধারণ লোক সাথে পাই। আমি ঠিক আছু না ভুল অছু ঠিক করুছু না ଆମକୁ ଆପଣ ଆଉ କିଛି ପରାମର୍ଶ ଦେବା ପାଇଁ ଚାହୁଁଛନ୍ତି ନା ଆମ କଥାରେ ଆପଣ ସହମତ ନାହାନ୍ତି ଆମକୁ ସମାଲୋଚନା କରିବା ପାଇଁ ଚାହୁଁଛନ୍ତି ସଂସ୍ଥାର ସମ୍ପାଦକ ଭାବରେ ପ୍ରତି ସପ୍ତାହରେ ଘଣ୍ଟାଏ ଆପଣମାନଙ୍କୁ ଗୋଟିଏ ସପ୍ତାହର ହିସାବ ଦେବା ନାଁରେ ମୁଁ ଆପଣମାନଙ୍କ ସାମ୍ନାରେ ଠିଆ ହେଉଛି ଆପଣ ଯାହା ବି ପଚାରିବେ ଯିଏ ବି ପଚାରିବେ ମୋର ବନ୍ଧୁମାନଙ୍କୁ କହିଛି ଆପଣ ଭିଡ଼ିଓ କନଫରେନ୍ସିଂରେ ଆସନ୍ତୁ ଆପଣ ଫୋନ୍ କଲ୍ରେ ଆସନ୍ତୁ ପଚାରିବେ ନାହିଁ କ'ଣ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି ଆପଣ ଯାହା ପଚାରିବା ପାଇଁ ଚାହୁଁଛନ୍ତି ଆପଣ ସିଧା ସିଧା ଯୋଡ଼ି ହୋଇପାରିବେ ସିଧା ସିଧା ପ୍ରଶ୍ନ ପଚାରିପାରିବେ ଆଉ ଆପଣଙ୍କର ପ୍ରଶ୍ନ ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ଅଛି ମୋର ଉତ୍ତର ଓଡ଼ିଶାର ସାଢ଼େ ଚାରି କୋଟି ଲୋକ ଯଦି ଦେଖିବା ପାଇଁ ଚାହିଁବେ ସେଇଟା ଉପଲବ୍ଧ ଅଛି ମୁଁ ସପ୍ତାହ ଭିତରେ ଅର୍ଗସ୍ ମାଧ୍ୟମରେ ଆମେ କ'ଣ କରିଛୁ ତାର ହିସାବ ଦେଉଛୁ ଆପଣମାନେ ପ୍ରଶ୍ନ ପଚାରୁଛନ୍ତି ଦର୍ଶକ ବନ୍ଧୁ ପ୍ରଶ୍ନ ପଚାରିବା ଆପଣଙ୍କର ଅଧିକାର ଯଦି କାମ କରୁ କରୁ ଆମ ଆପଣଙ୍କର ଅପେକ୍ଷା ଆମଠୁ ଅଧିକା ଅଛି ଆପଣଙ୍କ ଅପେକ୍ଷାକୁ ଆମେ ପୂରଣ କରିବା ପାଇଁ ସଫଳ ହୋଇନୁ ମୁଁ ଅଙ୍ଗୀକାରବଦ୍ଧ ଆପଣଙ୍କ ସାମ୍ନାରେ ମାନିବା ପାଇଁ ଆପଣ ଯେଉଁଟା କହିଲେ ଆମର ଭୁଲ ଯୋଗୁଁ କରିପାରିଲୁ ନାହିଁ ଆମର ଦୂରଦୃଷ୍ଟି ଅଭାବ ଯୋଗୁଁ କରିପାରିଲୁ ନାହିଁ ବା ଆମ ପାଖରେ ଶକ୍ତି ନାହିଁ କରିପାରିଲୁ ନାହିଁ ଖୋଲା ଭାବରେ ଆପଣଙ୍କୁ କହିବା ପାଇଁ ଆପଣଙ୍କ ସାମ୍ନାରେ ମୁଁ ପ୍ରତି ସପ୍ତାହରେ ଠିଆ ହେଉଛି ଗତ ସପ୍ତାହର ହିସାବ ତ ଦେବି କିନ୍ତୁ ଜଣେ ଦର୍ଶକ ଆସିଛନ୍ତି प्रशांत कुमार साहू ढंका नालरू प्रशांत बाबू कौन हम नमस्कार सर नमस्कार प्रशांत बाबू हां सर ए अचलिए मैं बता सकता रे आपन को कार्यक्रम ए पुरन रात के दो बात बारे आ गया हां तो सुन दोपहर के मोर संपर्क पिना कि नलिनी ताओ लेट डॉक्टर गो कृष्ण साहू

নাই নাই নিশ্চিত নিশ্চিত ভাৱে আচিব নিশ্চিত ভাৱে আচিব সপ্তাহিত আচাৰ আমাৰ বিভিন্ন ব্যৱস্থা আছে আচাৰপেৰে গোটেই ষ্ট'ৰিটে বাজিব তাক এডিটিং কৰিব পাৰিব তাৰ স্ক্ৰিপ্ট লিখিব পাৰিব হুত বিলম্বিত হৈ থাকি পাৰে आमे निश्चित भावरे से प्रसंग को भल भावना देखैबु आमे आप्रे उत्तर दायी से प्रसङ्ग आप गतर उठैले म आपणको प्रतिश्रुति दिश्चित भावना लोक पाखेर वितर्कितु निश्चित भावना देखैबु निश्चित रुहन् हेमंत कुमार साहू साहुनासु अच हेमंत बाबू क

ଛାତ ଘର ପକ୍କା ଘର କରିକି ମୁଁ ପୈତୃକ ସମ୍ପତ୍ତିରେ ଅଛି ଆଜି ଯାଇ କୌଣସି ଅବଜେକ୍ସନ ନଥିଲା ଏବେ ସରପଞ୍ଚ ହଉଛନ୍ତି ମୋର ପଡୋଶୀ ସରପଞ୍ଚ ସ୍ୱାମୀ ଯିଏକି ବଳିଆର ହୋଇ ନିଜର ପଦ ମର୍ଯ୍ୟାଦାକୁ ଅପବ୍ୟବହାର କରି ନିଜ କ୍ଷମତାକୁ ଅପବ୍ୟବହାର କରି ତେଣୁ

ଦେଶର ଆଇନ କାନୁନ ଅନୁସାରେ ନାହିଁ ଲୋକଙ୍କର ସ୍ଥାନୀୟ କମ୍ୟୁନିଟି ବା କିଛି ଲୋକଙ୍କ ହିସାବରେ ହେଇଥାଇପାରେ କିନ୍ତୁ ଆପଣ ପ୍ରଶାସନ ଏବଂ ସରକାରଙ୍କର ଦ୍ୱାରସ୍ଥ ହେଇଛନ୍ତି ନା ହେଇନାହାନ୍ତି ନିଶ୍ଚିତ ଆଜ୍ଞା ମୁଁ ତିନି ତାରିଖରେ ଗଡ଼ିଶାଟା ଥାନାରେ ଏଫ୍ଆଇଆର୍ ଦେଲେ ମୋର ଭାବୁଛ ସୁଷମା ସାହୁ ଆଜ୍ଞା ତିନି ତାରିଖରୁ ନଅ ତାରିଖ ଆଠ ତାରିଖରେ ଯାଏ କୌଣସି ପ୍ରକାର ଏଫଆଇଆର୍ କପିଟି ମୋତେ ମିଳିଲାନି ତେଣୁ ନଅ ତାରିଖରେ ମୁଁ ମାନ୍ୟବର ପୁରୀ ଏସ୍ପିଙ୍କ ପାଖକୁ ଗଲି ଆଜ୍ଞା এসপি নাল এসপি অমুল্য চন্দ্র রাউত রাখ সামনে ফোর্স কলে আমার সামনে এবং কহিল এবার যাই মধ্যে করতে পু থানা অধিকারী পুঁরাশ কলে দেখানা অধিকারী বাধ্য আপনার এফআইআর কপি কি যদি বাসন্দ আপনার করি বন্ধ করুচি। କଙ୍ଗାରୁ କୋର୍ଟ ଏ ରାଜ୍ୟରେ ଦେଶରେ ଚାଲିପାରିବ ନାହିଁ ଦେଶର ନିୟମ ଅନୁସାରେ ଚାଲିବ ହଁ ଆପଣ ଯଦି ଜବରଦଖଲ କରି ସରକାରୀ ଜମିରେ ଘର କରିଛନ୍ତି ସିଏ ତଦନ୍ତ ହେଲେ ତ ଜଣାପଡ଼ିବ ଆପଣ ପକ୍ଷ ରଖୁଛନ୍ତି ଆପଣଙ୍କ ନିଜର ଜାଗା କିନ୍ତୁ ଆପଣଙ୍କ ସହାୟତାରେ ପ୍ରଶାସନ ଆଉ ପୋଲିସ ଯଦି ଅଭିଯୋଗ କରୁଛନ୍ତି ପ୍ରକୃତ ସଠିକ୍ ଭାବରେ ତଦନ୍ତ କରିକି ଆପଣଙ୍କ ଅଭିଯୋଗକୁ ବିଚାରକୁ ନେବା ନିହାତି ଜରୁରୀ ଆପଣ ଆସି ଆମ ଫୋରମ୍ରେ ଆପଣଙ୍କର ଅସୁବିଧାକୁ ଉଠାଇଛନ୍ତି ଆମର ନୈତିକ ଦାୟିତ୍ୱ ଆପଣଙ୍କ ପ୍ରସଙ୍ଗକୁ ଥରେ ଯାଇକି ସରଜମିନ ତଦନ୍ତ କରିବା ବିଭିନ୍ନ ଲୋକମାନଙ୍କର ଯେଉଁମାନେ ଆପଣଙ୍କୁ ବାସନ୍ଦ କରିଛନ୍ତି ତାଙ୍କର ମତ ନେବା ଯେଉଁ ଥାନାରେ ଏଫ୍ଆଇଆର୍ ଦେଇଛନ୍ତି ତାଙ୍କର ମତ ନେବା ଆପଣ ହୁଏତ ଜଣେ ହୋଇଥାଇ ପାରନ୍ତି କିନ୍ତୁ जनकर वि अधिकार अधिकारिच्छारे बचो बलशा क्षमताशा लोक निर्णय गरो ये ए देशर नियम कानून अनुमति आपण को प्रसंग आमर निश्चित भावना मन र आमे निश्चित को देखैबु वितर्कित वितर्कितु

সত্যবান বুয়ৱান বাবু আপোন আম গোটেই কাৰ্যক্ৰম বিগ ব্ৰেকিংৰ না কয় আমি বিগ ব্ৰেকিং ঠাই ই আমপাই আবৰ আপোন এশৰ নাগৰিক হিচাপে আপোন অঞ্চল কুকি ৰাস্তা পহিলা নাই কাই অন্যান্য সুবিধা পৌঁছিলা না ইয়ে আপনার অধিকার আপন যে অঞ্চল কথা কুমার এমনি তো অনেক জায়গা অণমাধ্যম তো সবুজ জায়গায় সবু বিষয় দেখাই পাই কিছু বিষয়ক প্রতীকাৎমক ভাবে দেখব দেখাই গণমাধ্যম আপন আপনার ফোরম্রে আসিকি আপন অঞ্চল দুই জন মা অল্প কেদিন ভিতরে ପ୍ରସୂତି ମହିଳା ବୁହା ହୋଇଯାଇଛନ୍ତି ଏ ଦୁଃଖକୁ ଜଣାଇଛନ୍ତି ଆମର ଗୋଟିଏ କାର୍ଯ୍ୟକ୍ରମର ନାଁ ନେଇଛନ୍ତି ବିଗ ବ୍ରେକିଂରେ ଦେଖାଇଲେ ଫାଇଦା ହେବ ସତ୍ୟବାନ ବାବୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆପଣଙ୍କ ଗାଁରୁ ଆମେ ସିଧା ସିଧା ତ ଏ ଘଟଣା ଦେଖେଇବୁ ବିଗ୍ ବ୍ରେକିଂ କରିକି କିନ୍ତୁ ଯେଉଁ ସମୟରେ ଆମର ପ୍ରତିନିଧି ଆପଣଙ୍କ ଗାଁରେ ଠିଆ ହେବ ସେହି ସମୟରେ ଆଉ ଜଣେ ପ୍ରତିନିଧି ଯାହାଙ୍କର ଦାୟିତ୍ୱ ରାସ୍ତା ପହଞ୍ଚାଇବା ସରକାରୀ ବ୍ୟବସ୍ଥାରେ ସେ କଲେକ୍ଟର ହୁଅନ୍ତୁ ଯିଏ ବଡ଼ ଅଧିକାରୀ ହୁଅନ୍ତୁ ଭୁବନେଶ୍ୱରରେ ସେ ପଞ୍ଚାୟତିରାଜ ମନ୍ତ୍ରୀ ହୁଅନ୍ତୁ ପଞ୍ଚାୟତିରାଜ ସେକ୍ରେଟେରୀ ହୁଅନ୍ତୁ ଏମାନଙ୍କ ଘର ଆଗରେ ଆମେ ଠିଆ ହେବୁ ଆପଣ ଯେଉଁ ପ୍ରଶ୍ନ ପଚାରିବେ ସିଧା ସିଧା ଆପଣଙ୍କ ଜିଲ୍ଲାର କଲେକ୍ଟରଙ୍କୁ ସେ ପ୍ରଶ୍ନ ପଚାରିବା ପାଇଁ ତାଙ୍କ ଅଫିସ ଆଗରେ ଆମେ ଠିଆ ହେବୁ ଆମେ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ସାଧାରଣ ଲୋକ ମନରେ ଯେଉଁ ପ୍ରଶ୍ନ ଅଛି ସେ ପ୍ରଶ୍ନର ଉତ୍ତର ଏ ରାଜ୍ୟର ବ୍ୟବସ୍ଥାକୁ ଚଲାଉଥିବା ଲୋକମାନେ ଦେବା ଉଚିତ ଆମେ ଉତ୍କଣ୍ଠାର ସହ ଆଗ୍ରହର ସହ ଆପଣଙ୍କ ସମସ୍ୟାର ସମାଧାନ ହେଉ ସେଥିପାଇଁ ଆପଣ ଯେଉଁ ପ୍ରଶ୍ନ ପଚାରିବେ ସିଧା ସିଧା ଭୁବନେଶ୍ୱରରେ ପଞ୍ଚାୟତିରାଜ ସେକ୍ରେଟେରୀ ହୁଅନ୍ତୁ ପଞ୍ଚାୟତିରାଜ ମନ୍ତ୍ରୀ ହୁଅନ୍ତୁ ଆପଣଙ୍କର ଜିଲ୍ଲାପାଳ ହୁଅନ୍ତୁ ସବୁ ଜାଗାରେ ଠିଆ ହୋଇକି ଆପଣଙ୍କ ପ୍ରଶ୍ନର ଉତ୍ତର ଲାଇଭ୍ରେ ଯୋଗାଡ଼ କରିବା ପାଇଁ ଚେଷ୍ଟା କରିବୁ ମୁଁ ଏ ପ୍ରତିଶ୍ରୁତି ଦେଉଛି ଆସନ୍ତା ସପ୍ତାହ ଭିତରେ ଆପଣଙ୍କ ଗାଁରେ ଆମେ ଠିଆ ହେବୁ ଆପଣଙ୍କ ପ୍ରଶ୍ନ ଗଣତନ୍ତ୍ରରେ ଆପଣ କହିଲେ ଯେ ଇଲେକ୍ସନ୍ ଆସିଲେ ଭୋଟ୍ ମାଗିବା ପାଇଁ ଆସିଯାଉଛନ୍ତି କାମ କିଛି ହେଉନି ଦର୍ଶକ ବନ୍ଧୁ ଇଏ ଆପଣଙ୍କର ପଚାରିବାର ଅଧିକାର ଆଉ ଆପଣ ଯେଉଁ ଅଧିକାରକୁ ପଚାରୁଛନ୍ତି ଆପଣଙ୍କ ସ୍ୱରକୁ ଟିକିଏ ବଡ଼ ପାର୍ଟିରେ କହିବା ଇଏ ହେଲା ଗଣମାଧ୍ୟମର ଦାୟିତ୍ୱ ଗଣମାଧ୍ୟମ ମାନେ ହେଲା ଯିଏ ଛୋଟିଆ ପାର୍ଟିରେ କହୁଛି ତା କଥା ଶୁଭୁନି ଗଣମାଧ୍ୟମର ଟିକିଏ ପାର୍ଟି ବଡ଼ ଯେତେବେଳେ ବଡ଼ ପାର୍ଟିରେ କହିବ ତାଙ୍କ ପ୍ଲାଟଫର୍ମରେ ବେଶୀ ଲୋକ ଅଛନ୍ତି ଦେଖିବେ ସେତେବେଳେ ମନ୍ତ୍ରୀ ଅଫିସରମାନଙ୍କୁ ଟିକିଏ ଚିନ୍ତା ଲାଗିପାରେ ଆପଣଙ୍କ ବି ଡ଼ିଓଙ୍କ ପାଖରେ ତ ଚିନ୍ତା ପହଞ୍ଚାଇ ଦେବୁ ଆପଣଙ୍କ କଲେକ୍ଟର ପାଖରେ ତ ଚିନ୍ତା ପହଞ୍ଚାଇ ଦେବୁ ପଞ୍ଚାୟତିରାଜ ମନ୍ତ୍ରୀ ଆଉ ସେକ୍ରେଟେରୀ ଘରୁ ବାହାରିବେନି ବହୁତ ଉଦାହରଣ ଆମେ ଏମିତି ଦେଖିଲୁଣୁ ଯେତେବେଳେ ସାଧାରଣ ଲୋକର ପ୍ରଶ୍ନ ସହିତ ବ୍ୟବସ୍ଥା ଚଲାଉଥିବା ଲୋକର ଉତ୍ତର ମାଗିବା ପାଇଁ ଆମେ ଠିଆ ହେଉଛୁ ଅନେକ ସମୟରେ ଯିଏ ଉତ୍ତରଦାୟୀ ସେ ଉତ୍ତର ଦେବା ପାଇଁ ଆସୁନାହାନ୍ତି ଗଣତନ୍ତ୍ରରେ ଏ ଚିନ୍ତାର ବିଷୟ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ଆମେ ଉଠାଇବୁ ଯଦି ଆପଣ ଯେଉଁ ବିଷୟ ଉଠାଇଲେ ଆପଣଙ୍କ ସ୍ୱରକୁ ଯଦି ଦୃଢ଼ କରିବେ ଆପଣଙ୍କ ଗାଁକୁ ସ୍ୱାଧୀନତାର ଚଉସ୍ତରି ବର୍ଷ ପରେ କାହିଁକି ରାସ୍ତା ଯାଇନି ଇଏ ପ୍ରଶ୍ନ ପଚାରିବାର ଅଧିକାର ଆପଣଙ୍କର ଏ ପ୍ରଶ୍ନକୁ ଆଉ ଟିକେ ବଡ଼ ପାଟିରେ ଉଠାଇବା ଆମର ଦାୟିତ୍ୱ ଦେଖିବା ଉତ୍ତରଦାୟୀମାନେ ଉତ୍ତର ଦେଉଛନ୍ତି ନା ଘର ଭିତରେ ରହୁଛନ୍ତି ଘର ଭିତରେ ରହିଲେ ମଧ୍ୟ ଥରେ ନୁହଁ ଦୁଇଥର ନୁହେଁ ଚାରିଥର ଏ ପ୍ରଶ୍ନକୁ ଉଠାଇଲେ ଗଣତନ୍ତ୍ରରେ ଲୋକ ମତ ଆଗରେ ବ୍ୟବସ୍ଥାକୁ ସବୁବେଳେ ମୁଣ୍ଡ ନୁଆଇବାକୁ ପଡ଼େ ଆଶା କରିବା ଆପଣ ଯେଉଁ ହୃଦୟରୁ ଯେଉଁ କଥା କହୁଛନ୍ତି ଯେଉଁ କଥାକୁ ଆମେ ଶକ୍ତିର ସହିତ ଉଠାଇବୁ ବ୍ୟବସ୍ଥା ତାକୁ ଉତ୍ତର କରିବା ପାଇଁ ବାଧ୍ୟ ହେଉଛି ନା ନାହିଁ ନିଶ୍ଚିତ ଭାବରେ ଆମ ଉଦ୍ୟମ ତ ଆମେ ଜାରି ରଖିବୁ ଧନ୍ୟବାଦ ଆମ ଫୋରମକୁ ଆସିଲେ ଆପଣଙ୍କ ସମସ୍ୟା କଥା କହିଲେ ଆମ କାର୍ଯ୍ୟକ୍ରମର ନାଁ ନେଲେ ଆମେ ନିଶ୍ଚିତ ଭାବରେ ଆସନ୍ତା ସପ୍ତାହ ଭିତରେ ଆପଣଙ୍କ ପ୍ରସଙ୍ଗକୁ ବଡ଼ କରି ଉଠାଇବୁ ଧନ୍ୟବାଦ ଆମ ଫୋରମକୁ ଆସିଥିବା କାରଣରୁ ଆଜ୍ଞା ନିଆଳିରୁ ଶାନ୍ତନୁ ମିଶ୍ର ଶାନ୍ତନୁ ବାବୁ କୁହନ୍ତୁ ଆଜ୍ଞା ସାର୍ ନମସ୍କାର ନମସ୍କାର বহুত বড়িয়া কার্যক্রম গোটে সারা ওশার আপনার মানে গোটে পরিচয় দিচ্ছেন ওড়িশার গণতন্ত্র লোক মানুষ বড় আপনার মানে উঠেছেন সেটা আপনার ধন্যবাদ দৌছি নি অঞ্চলের যো জন যুবক অপন প্রতিনিধি বহু সুন্দর কাম করছেন গণতন্ত্রের অর্থ যোটা জাগ্রত প্রহরী যায়। চবশ ঘন্টা সে অক্লা পরিশ্রম করছেন বিগত দিনের গোটে যদি গোটা ন্যায় গোটে ঘর রাস্তাঘাট সমস্যা কু মা বিধায়ক সহ যোগাযোগ টেলিফোন মাধ্যমে হইতে সে বন্ধু জনক সাংবাদিক আপনার সে অতি সুন্দর কার্যক্রম করি এটা তো তদারখ করছেন পুরা বহুত বহু ধন্যবাদ দৌছি এবং আপনার মানে এই যায়ক যশ্লনা ব্যবহার রাস্তা রাস্তাঘাট রোড স্বাস্থ্য বিভাগ হোক বিজুড়ি লাইট সবুপ্রকার সমস্যা ঘরে যেন সব এটা গে আপন নেই বহু ধন্যবাদ এবং ডাই বিধায়ক আপনার নিশ্চিত ভাবে ইয়ে আমার দায়িত্ব আমি তো পক্ষ বা বিপক্ষ নু না আজনৈতিক দল নু বা আমার কিছু স্বার্থ না গণমাধ্যম ভাব আমার দায়িত্ব হল যে সাধারণ লোক উঠেছি তা নির্ণয় নেপার তা পাখে পচাইবা সনপ্রতিনিধি হুতু সরকারি বাবু ବା ଯେଉଁ ବ୍ୟବସ୍ଥା ହେଉ ନିଶ୍ଚିତ ଭାବରେ ଆମେ ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି ଆପଣଙ୍କ ବିଧାୟକଙ୍କଠୁ ତାର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବୁ ଆମ ପାଖରେ ସେ ଅଧିକାର ଅଛି ଆମ ବୁମ୍କୁ ଆମେ ଧରିକି ପ୍ରଶ୍ନ ପଚାରି ଦେଇପାରିବୁ ପ୍ରଶ୍ନ ପଚାରିବାକୁ କେହି ଆମକୁ ବନ୍ଦ କରିପାରିବେ ନାହିଁ ଉତ୍ତର ଦେଲେ ଖବର ଉତ୍ତର ନ ଦେଲେ ବି ଆହୁରି ବଡ଼ ଖବର ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ନିଶ୍ଚିତ ଭାବରେ ଆପଣଙ୍କ ବିଧାୟକଙ୍କୁ ଖୋଜିକି ବାହାର କରିବୁ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରିବୁ ଉତ୍ତର ଦେଲେ ବି ଖବର କରିବୁ ଉତ୍ତର ନ ଦେଲେ ବି ବଡ଼ ଖବର କରିବୁ କାରଣ ଗଣତନ୍ତ୍ରରେ ସାଧାରଣ ଲୋକର ସ୍ୱରକୁ ମର୍ଯ୍ୟାଦା ଦେବାକୁ ପଡ଼ିବ ଆଉ ଗଣମାଧ୍ୟମର ଦାୟିତ୍ୱ ହେଉଛି ସାଧାରଣ ଲୋକର ସ୍ୱରକୁ ଶକ୍ତି ପ୍ରଦାନ କରିବା ଆମେ ଆପଣଙ୍କ ଅଞ୍ଚଳରେ ଅନେକ ବିଷୟକୁ ଦେଖାଇଛୁ ଆପଣ ଆପଣଙ୍କର ଖୁସି ବ୍ୟକ୍ତ କରିଛନ୍ତି ମୋର ଆପଣଙ୍କୁ ଅନୁରୋଧ ଆମେ ତ ଆପଣଙ୍କ ସମସ୍ୟାକୁ ଦେଖାଇବୁ କିନ୍ତୁ ଯଦି ଆମ ଫୋରମ୍ରେ ଅଧିକା ଲୋକ ଦେଖିବେ ତା'ର ଇମ୍ପ୍ୟାକ୍ଟ ଅଧିକା ହେବ ଦର୍ଶକ ବନ୍ଧୁ ଏବେ ଯେଉଁ ନୂଆ ଟେକ୍ନୋଲୋଜିର ଯୁଗ ଆସିଛି এটি ধনি দরিদ্র বিভেদ শেষ হয়েছি কারণ আপনার হাতের মোবাইল ফোন আপনার অস্ত্র সাজি দর্শক বন্ধু আপন মাধ্যমে মু আমার দর্শক মানুষ অনুরোধ করুছি আপ ফোরমে অধিকা দেখুন আমার আপ আমি এবার লঞ্চ করছু নেশর ভালো ভালো গণমাধ্যম সংস্থার যে আপ অ তা ভালো আপ বলে কহি কোপারু অর্গস নিউজ আপকু আপনার আন্ড্রয়েড বা আপল স্টোর যাই কি ডাউনলোড করত আপনার যদি আমার আপকু ডাউনলোড করবে আপনার ডিটেলস দেবে সে আপনার সিধা সাংবাদিক হয়ে পে সিধা আমার আপ ডাউনলোড করবে আপ্র সিটিজেন জর্ণালিজম যাবে ଆପଣ ଯେଉଁ ଭିଡ଼ିଓ ପଠାଇବା ପାଇଁ ଚାହୁଁଛନ୍ତି ସେ ଭିଡ଼ିଓକୁ ସେଥିରେ ଅପଲୋଡ଼୍ କରିଦେବେ ସିଧା ସିଧା ଆମ ପାଖରେ ପହଞ୍ଚିଯିବ ଟେକ୍ନୋଲୋଜି ଦୂର କରିଛି ବ୍ୟବଧାନକୁ ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନିବେଦନ ଆପଣ ତ ଫେସବୁକ୍ରେ ଆମକୁ ଦଶ ଲକ୍ଷ ଲୋକ ଦେଖୁଛନ୍ତି ଆପଣମାନଙ୍କୁ ମୋର ଅନୁରୋଧ ଆପଣମାନେ ସେମତି ସଂଖ୍ୟାରେ ଆମର ଆପ ଡାଉନଲୋଡ଼୍ କରନ୍ତୁ ଅର୍ଗସ୍ ନ୍ୟୁଜ୍କୁ ସିଟିଜେନ୍ ଜର୍ଣ୍ଣାଲିଜିମ୍ରେ ଯୋଡ଼ି ହୁଅନ୍ତୁ ଲାଇଭ୍ ଟିଭି ଦେଖନ୍ତୁ ବିଭିନ୍ନ କାର୍ଯ୍ୟକ୍ରମ ଦେଖନ୍ତୁ ଆମର କାର୍ଯ୍ୟକ୍ରମ କାର୍ଯ୍ୟକ୍ରମର ମୂଳ ମନ୍ତ୍ର ହେଉଛି ଯାହାକୁ କେହି ଦେଖଉନି ତାହାକୁ ଆମେ ଦେଖେଇବୁ ଦର୍ଶକ ବନ୍ଧୁ ଆମର ମୁଁ କାହାକୁ ପ୍ରତିଯୋଗୀ କହୁନି ଗଣମାଧ୍ୟମ ଦୁନିଆରେ ଯେଉଁ ସଂସ୍ଥାମାନେ ଅଛନ୍ତି সে ভাবুত্ত এই যে লোক মান কথা সাধারণ গরীব লোক এমান দ্বারা টিআরপি আসবে না লোক দেখবে না এমন কী দেখব দর্শক বন্ধু অর্গস নির্ভিক রোকঠোক আহসী চ্যানেল আমি খালি খবর দেখাইব সাথে খবরের ক্রাটি আনবা করু जेते बड़े साधारण गरीब लोकर खबर को सेंटर स्टेज को नेले काले लोक देखिबे नहीं आकु डरी की टीआरपी चक्कर रे चैनल माने देखौ नाहंती आमर प्रतिबद्धता आमर दृढ़ विश्वास जेते बड़े केही देखौ नथिबा लोक मानन को आमे देखैबु ता संख्या बहुत अधिका आपण माने कहीं कि जो यही मानों को देखिवे জোমানে মানে কথা দেখাও না থ আপন মানে মন টিয়ারি করবে যিয়ে আমি আপনি তাকে দেখব সেতবে দেখবে আর পি রেল কুয়ারে যাব যেত সাড়ে চার কোটি ওড়িয়র কিছু লোক আমার বিরোধী হেবে মু মানসিক দৃষ্টির প্রস্তুত যে লোক লুট করুমানে ଓଡ଼ିଶା ଲୋକଙ୍କର ଅଧିକାରକୁ ହତ୍ୟା କରୁଛନ୍ତି ଯେଉଁମାନେ ଲୋକଙ୍କ ସ୍ୱାର୍ଥ ବଦଳରେ ପ୍ରିୟା ପ୍ରୀତି ତୋଷଣ କରୁଛନ୍ତି ଯେଉଁମାନେ ସରକାର ଦେଉଥିବା ଅର୍ଥର ଭାଗକୁ ଯୋଜନାକୁ ପକ୍କା ଘରକୁ ସେମାନଙ୍କ ପାଇଁ ଆସୁଥିବା ଭତ୍ତାକୁ ଲୋକମାନଙ୍କ ପାଖରେ ସଠିକ୍ ଭାବରେ ନ ପହଞ୍ଚାଇକି ରାସ୍ତା କାମରୁ ପଇସା ଖାଇଯାଉଛନ୍ତି ଯେତେବେଳେ ଆମେ ସେ ଲୋକମାନଙ୍କର ମୁଖା ଖୋଲିବୁ ସେମାନେ ତ ଆମର ବିରୋଧୀ ହେବେ ଆମକୁ ଗାଳି କରିବେ ଏଥିପାଇଁ ସେ ଲୋକମାନଙ୍କୁ ମୁଁ ସ୍ପଷ୍ଟତାର ସହିତ କହିବା ପାଇଁ ଚାହୁଁଛି ଅନେକ ସମୟରେ ଆଉ ତ କିଏ ଦେଖେଇଲାନି ତମେ କାହିଁ ଦେଖେଇଲ ସେ ବନ୍ଧୁମାନଙ୍କୁ ସ୍ପଷ୍ଟ କରିବା ପାଇଁ ଚାହୁଁଛି ଆମର ଡର ନାହିଁ ଆପଣଙ୍କର ନାଲି ଆଖିକୁ କାରଣ ଆମେ ଯାହାକୁ କେହି ଦେଖଉନି ଆମେ ସେଇ ଲୋକମାନଙ୍କୁ ଦେଖାଇବୁ ତାଙ୍କର ଦୁଃଖକୁ ଦେଖେଇବୁ ସମସ୍ୟାକୁ ଖାଲି ଦେଖାଇବୁ ନାହିଁ ତାଙ୍କ ସମସ୍ୟାକୁ ଯେଉଁମାନେ ସମାଧାନ କରିବା ଲୋକ ତାଙ୍କ ପର୍ଯ୍ୟନ୍ତ ନେବୁ ଆଉ ତାଙ୍କ ସମସ୍ୟାକୁ ସମାଧାନ କରିବା ବଦଳରେ ସାଧାରଣ ଲୋକକୁ ଯିଏ ତକଲିଫ୍ ଦେଉଛି ସାଧାରଣ ଲୋକ ସାଙ୍ଗରେ ଠିଆ ହୋଇକି ସେ ଲୋକମାନଙ୍କ ସମାଲୋଚନା ର ଯେଉଁ ସ୍ୱର ଲୋକଙ୍କର ସେ ସ୍ୱରକୁ ବଳଶାଳୀ କରିବୁ ଦର୍ଶକ ବନ୍ଧୁ ସେଇଥିପାଇଁ ମୁଁ ଅନୁରୋଧ କରୁଛି ଆପଣ ଫେସବୁକ୍ରେ ଦଶଲକ୍ଷ ଆସିଛନ୍ତି ଆମର ଆପକୁ ତାଠୁ ଚାରିଗୁଣ ସଂଖ୍ୟାରେ ଆସନ୍ତୁ ଯଦି ସାଢ଼େ ଚାରି କୋଟି ଓଡ଼ିଆ ଅଛନ୍ତି ଯଦି କୋଟିଏରୁ ଅଧିକା ସ୍ମାର୍ଟଫୋନ୍ ଅଛି ତାହେଲେ କୋଟିଏ ଓଡ଼ିଆ କାହିଁକି ଆମକୁ ଦେଖିବେନି তাৰমানে প্ৰাৰ ফ্ৰে অ অৰ্গছ নিউজ ৰব আপোনধ টিকে লাইক কৰি দিয়ন্তু চেয়াৰ কৰি দিয়ন্তু কমেণ্ট দি দিয়ক মত দেই দিয়া মোৰ দৃঢ় বিশ্বাসীৰে ক্ৰাতি আছিল পাৰিব ভাবুকি ওড়ীয়া লোকজ দেখা নাই এণ্টৰটেনমেণ্ট চানেল দেখি न्यूज रे बहुत लोक देखिना सबै न्युज च्याने मिसैदेलेतिकि गोटे एन्टरटेनमेन्ट च्याने र भिवरसिप एतिकि नपट्र नाँ नउँछ च्याने र नाँ नउँछ कडार साधारण दर्शक भाई मान भाइ म मोर अनुरोध आमे प्रतिबद्धतार सहित आपणको कथाको देखैवाई केवल बद्ध परिकर नुहेँ ଆମେ ସଂକଳ୍ପବଦ୍ଧ ଆପଣ ଆମକୁ ବି ଟିକିଏ ସାହାଯ୍ୟ ଆବଶ୍ୟକତା ଅଛି ଆପଣ ଥରେ ଅର୍ଗସ୍ ନ୍ୟୁଜ୍ ଆପ୍ଟାକୁ ଥରେ ଡାଉନଲୋଡ଼୍ କରିଦିଅନ୍ତୁ ଆପଣ ଯଦି ଲକ୍ଷ ଲକ୍ଷ ସଂଖ୍ୟାରେ ଡାଉନଲୋଡ଼୍ କରିଦେବେ ଆପଣଙ୍କ କଥାକୁ ଯେତେବେଳେ ଆମେ ଗୁରୁତ୍ୱର ସହ ଚଲେଇବୁ ତାକୁ ଟିକିଏ ଆଗରୁ ଆଗକୁ ବଢ଼େଇଦେବେ ଆପଣଙ୍କ ମୋବାଇଲ ଫୋନରେ ଦର୍ଶକ ବନ୍ଧୁ କେଉଁ ଖବର ସଂସ୍ଥା କ'ଣ ଚଲେଇବ ता एडिटर पारिबो नहीं जो जगुआई मीडिया माने अछंती से माने मैंने कौन खबर चलेबे बोधे सेइटा तांकर जागीर दर्शक बंधु टेक्नोलोजी बदली चाहिए आपण को हाथ मोबाइल फोन आपण को अस्त्र साजिच थरे से मोबाइल फोन शक्ति को बुझंतु अर्गस को लाइक शेयर कर दिवत टिके आप डाउनलोड कर दियंतु अर्गस न्यूज को देखिबे যে কলেকটর আপন কথা শুণু নাহি যে মন্ত্রী আপনার মুহ এড়েই পড়েও আপনার যে কুজি নেতা আপনার বেঈত করুছি মু আপনু স্পষ্ট ভাবলে কুচি আপনার স্বরু যেত আমি লক্ষ লক্ষ কোটি কোটি লোক পাখে পঞ্চাই দিয়ে আপনার স্বরুক ওড়িশার স্বর বনাই দেবু সে কুজি নেতা মান অ ভাঙিয কলেকটর যেতে মহান হন্তু হুয়তু আপনার স্বরূপ পাই বাধ্য হচ্ আপন মানে আপনার কথা দেখ আমি বদ্ধ বদ্ধপরিকর আপনি লাইক সেয়ার করে দি থাক ডাউনলোড করত আপনার দেখবে তার এফেক্ট কব বাণপুর রু দুর্যোধন বাবু অর্ নমস্কার নমস্কার দুর্যোধন বাবু

ବର୍ତ୍ତମାନ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଯେତେବେଳେ ଆପଣ ଆମ ଫୋରମ୍ରେ ଆସିକି ଆପଣଙ୍କର ଅସୁବିଧାର କଥା କହୁଛନ୍ତି ଆପଣଙ୍କ ପକ୍ଷ ଆପଣଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କର ବି କ'ଣ ମତ ରହିଛି ଆପଣ ପ୍ରଶାସନ ପାଖକୁ ପୋଲିସ ପାଖକୁ ଯାଇଛନ୍ତି ସେମାନଙ୍କର ମତ କ'ଣ ରହିଛି ନିଶ୍ଚିତ ଭାବରେ ତାକୁ ପ୍ରାଞ୍ଜଳ ଭାବରେ ସମାଜ ଆଗରେ ଉପସ୍ଥାପିତ କରିବା ଆମର ଦାୟିତ୍ୱ ଆପଣ ପକ୍ଷ ହୋଇପାରନ୍ତି ଅନ୍ୟ କିଏ ବିପକ୍ଷ ହୋଇପାରେ ପକ୍ଷ ବିପକ୍ଷକୁ ଏକାଠି କରିକି ସେମାନଙ୍କର ମତକୁ ନେଇକି ପ୍ରଶାସନ ପର୍ଯ୍ୟନ୍ତ ନେବା ଆମର ଦାୟିତ୍ୱ କାରଣ ଆପଣ ଆମ ଫୋରମ୍ରେ ଆସିକି ଆପଣଙ୍କର ଅସୁବିଧା କଥା କହିଛନ୍ତି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆମ ପ୍ରତିନିଧି ଆପଣଙ୍କ ସହିତ ଯୋଗାଯୋଗ କରିବେ ଆପଣ ଆମର ଫୋନଲାଇନ୍ରେ ଆସିଲେ ଆପଣଙ୍କ ନମ୍ବର ଆମ ପାଖରେ ରେକର୍ଡ଼ ହେଲା ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଅଭିଯୋଗ ରହିଛି ଯେଉଁ ଅଭିମାନ ରହିଛି ଗାଁ ସାଙ୍ଗରେ ପ୍ରଶାସନ ସାଙ୍ଗରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଯୋଡ଼ି ଆପଣଙ୍କ ବିଷୟକୁ ଦେଖେଇବା ପର୍ଯ୍ୟନ୍ତ ହେଲା ଆମର ଦାୟିତ୍ୱ କ'ଣ ସମାଧାନ ହେବ ନ ହେବ ସେ ତ ସମୟ କହିବ କିନ୍ତୁ ଆମେ ଆପଣଙ୍କ ପ୍ରସଙ୍ଗକୁ ଏବଂ ଆପଣଙ୍କର ପକ୍ଷ ବିପକ୍ଷର ପ୍ରଶାସନର ବିଷୟକୁ ଆମେ ଲୋକଲୋଚନକୁ ଥରେ ନେବା ପାଇଁ ଚେଷ୍ଟା କରିବୁ ଆଶା କରିବୁ ଆପଣ ଆମର ଛୋଟିଆ ଉଦ୍ୟମରେ ଯଦି ଆପଣଙ୍କ ସମସ୍ୟା ସମାଧାନ ହେବ ନିଶ୍ଚିତ ଭାବରେ ଆମକୁ ମଧ୍ୟ ଆତ୍ମସନ୍ତୋଷ ମିଳିବ ଆପଣଙ୍କୁ ବି ଖୁସି ଲାଗିବ ନିଶ୍ଚିତ ଭାବରେ ଆମେ ଉଦ୍ୟମ କରିବୁ ବୌଦ୍ଧରୁ ସୀତାରାମ ନାୟକ ସୀତାରାମ ବାବୁ କୁହନ୍ତୁ

মানে কোটি ত্রুটি রয়ে গেল পুজো গোটে ডেট আসলে যে তিরিশ তারিখ পর্যন্ত নভেম্বর এটি কোটি কমি রকশন এত লোক মানে সংযোগ হই পুচি তাহলে এজুকেশন সিষ্টম আন্দির কু এত লেট কনশাসন এটা কোশিং আপনার মাধ্যমে নিশ্চিত ভাবে এ প্রশ্ন আপনার এবার উঠে আমার ফোরম এ প্রশ্ন বিতর্কিত হইচ ମାନେ ଷୋହଳରେ ଖୋଲିବ ନାହିଁ ମାସ ଶେଷକୁ ଖୋଲିବ ମନ୍ଦିର ଖୋଲିବା ପାଇଁ ସ୍ଥାନୀୟ ପ୍ରଶାସନକୁ ଅଧିକାର ଦିଆଯିବ ଇଏ ତ ଦିନ ସାରା ଏ ପ୍ରସଙ୍ଗ ରହିଛି ନିଶ୍ଚିତ ଭାବରେ ନାଗରିକ ହିସାବରେ ଆପଣଙ୍କର ଏ ପ୍ରଶ୍ନ ସରକାରଙ୍କ ପାଖରେ ଉଠାଇବାର ଆବଶ୍ୟକତା ରହିଛି ଆମ ଫୋରମ୍ରେ ଆସି କହିଲେ ସିଧା ସିଧା ଆପଣଙ୍କ କଥା ପ୍ରଶାସନ ପାଖକୁ ଯିବ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ନାଗରିକ ହିସାବରେ ଆପଣଙ୍କର ମତ ରଖିବାର କହିବାର ପୁରା ଅଧିକାର ଅଛି ହଁ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ ହିସାବ ଦେବାକୁ ବସିଥିଲି ଟିକେ ସମୟ ନେବି ମୋର ବନ୍ଧୁମାନଙ୍କୁ କହିବି ମୁଁ ବିଷୟକୁ ଟିକେ ଉପସ୍ଥାପନ କରିବି ସପ୍ତାହରେ କ'ଣ କଲି ତା'ର ତ ହିସାବ ଦେବି ଦର୍ଶକ ବନ୍ଧୁ ଗଣତନ୍ତ୍ରରେ ସବୁଠୁ ବଡ଼ ଶକ୍ତି ହେଲା ଭୋଟ୍ର ଯଦି ଆପଣମାନେ ଆପଣଙ୍କ ଭୋଟ୍ର ସଠିକ ଉପଯୋଗ କରିବେ ତାହେଲେ ଗଣତନ୍ତ୍ର ମଜବୁତ ହେବ দর্শক বন্ধু আজি গোটে চিত্র দেখি কি আত্মসন্তোষ লাগিলা বালেশ্বর নির্বাচন জনে মহিলা গোটি বক্তব্য রাখুটি সর্বসাধারণরে। সর্বসাধারণরে জনে বুড়ি মাউসি। সি কিন্তু যে চিরকুটি তা চিটি সাগে দলকু আক্ষেপ করা নকৰিবা ইয়ে মোৰ প্ৰসংগ নুহে মোৰ জনেবাদিক মোৰ বিষয় হ'ল লোকমানকৰ সত্যক উপস্থাপিত কৰিব মাউছ যোন কথা কৈছেও কয় মোৰ পকা ঘৰটা পাঁচশ টকা মোৰ কণ হ'ব মাউছ কহিলে যদি তুমি বাকশ কৰি থ'লে টকা ধৰিকি ভিকাৰী ভা তুমি কাহি বুলিব পা मू टंका नेबी नाही समान भाव रे आउ जने भी वयस्कका लोको एई भलिया कथा कहौ को, चंती मते तो घर खंडे मागी मागी 15 वर्ष 20 वर्ष हला मिलुने मते कोन पाई दरकार दर्शक बंधु गण माध्यम भाव रे अमर दायित्व होउची जदी को विषय के उठौची आउ जदी ए प्रसंग विकास सिढी र शेष पाहाचर लोक उठाउँछ गांधी कि सरकारी योजनाटा जो सफल होला केमि जा जातिके बेले, बेले जो लोकटा बिकासिडी र शेष पाहाचर आउँछ सिडी र शेष पाहाचर बोली कि जाँभ से महिला से विधवा आ भूमिहीन ताहले ସିଏ ହେଲା ବିକାଶ ସିଢ଼ିର ଶେଷ ପାହାଚର ଶେଷର ଲୋକ ଏଇ ଯେଉଁ ମହିଳା ଜଣକ କହୁଛନ୍ତି ଶାସକ ଦଳର ଜଣେ ଲୋକ ଆସି କହିଲେ କାହିଁକି ତାଙ୍କୁ ଘର ମିଳିନି ମିଳିନି ସମସ୍ତଙ୍କୁ ତ ଗୋଟିଏ ଗୋଟିଏ ମିଳୁଛି ମିଳିବ ତାଙ୍କୁ ମିଳିନି ଏଇଥିପାଇଁ ତାଙ୍କର ଭୂମି ନାହିଁ ତାଙ୍କୁ ଆମ ପ୍ରତିନିଧି ମନେ ପକାଇଥିଲେ ମୁଁ କହିବା ପାଇଁ ଚାହୁଁଛି ଦୁଇ ହଜାର ନଅ ମସିହା ଆଉ ଦୁଇ ହଜାର ଚଉଦ ମସିହା ଏବେ ତ ଉଣେଇଶ ମସିହା ହେଲା इलेक्शन सरला नऊ मसीहा इलेक्शन रे राज्य सरकार की चौदा मसीहा इलेक्शन रे काही विशेष मसीहा उन मी गोटे घर रहिब नाही परिवार रहब नाही ज मु पक्का घर नाही जार भूमि नाही सरकारी जमी दबु নহেলে তা পাই জায়গা কিনিকি তাকে ঘর করে করেইদু ইয়ে হল চৌদ মসিহা নির্বাচন রে। ওড়শার যে সরকারের অ সেই দলর নির্বাচন ইস্তহার আসে ইস্তহারে যাহা বিষয় লেখা হয়েছি যেতবে সরকার হয়েকি ক্যাবিনেট বসিলা ক্যাবিনেট্রে এইগুলা গৃহীত হেলা। এইটা সরকারি ডকুমেন্ট হেলা, ১৯ মসিহা সুদ্ধা

ଭିକାରୀ ଭଳିଆ ଟଙ୍କା ଧରି ତୁମକୁ ବାଣ୍ଟିବାକୁ ପଡ଼ନ୍ତା ନାହିଁ ସମ୍ବିଧାନ କିଏ ଲେଖିଥିଲେ ମହାନ ଲୋକମାନେ ଏ ଦେଶକୁ ସ୍ୱାଧୀନତା କରିଥିଲେ ମହାନ ଲୋକମାନେ ଗଣତନ୍ତ୍ର ଆମକୁ ଦେଇଥିଲେ ଗଣତନ୍ତ୍ରରେ ସବୁଠୁ ଶକ୍ତିଶାଳୀ ବିଷୟ ହେଲା ୱାନ୍ ଭୋଟ ଗୋଟିଏ ଲୋକର ଗୋଟିଏ ଭୋଟ ଆଜି ବାଲେଶ୍ୱରର ଏଇ ଯେଉଁ ବୁଢ଼ୀ ମା ତାଙ୍କର କ୍ୟାମେରା ସାମ୍ନାରେ ଯେଉଁ କଥା କହିଛନ୍ତି ଯଦି ବିକାଶ କରିବାକୁ କରିଥାନ୍ତ ତାହେଲେ ଭିକାରୀ ଭଳିଆ ଟଙ୍କା ଧରି ବାଣ୍ଟୁନଥାନ୍ତ ବୋଧହୁଏ ଓଡ଼ିଶାରେ କେଉଁ ବି ଦଳ ଶାସକ ଅଛି କେଉଁ ବି ରାଜ୍ୟରେ କେଉଁ ଦଳ ଶାସନରେ ଅଛି ଦେଶରେ କେଉଁ ଦଳ ଶାସନରେ ଅଛି ইয়ে বহুদলীয় গণতন্ত্ৰৰে কি শাসন ৰে বিৰোধী দলৰে ৰজি ওড়িশাৰে নিৰ্দিষ্ট দল শাসন তু ত উঠু যিয়ে বি শাসন ৰ এইযোৰ বুঢ়ী মাউছৰ কথা কান খোলিকি শুনি নেবা উচিত যদি কি ভাবু আমি মিছ প্ৰত্ৰুতি দবু ପ୍ରତିଶ୍ରୁତି ପାଳନ କରିବୁ ନାହିଁ ଆଉ ନିର୍ବାଚନ ଆସିଲେ ଆମେ ଟଙ୍କା ବାଣ୍ଟିକି ଭୋଟ ନେଇଯିବୁ ଯଦି ଭାତହାଣ୍ଡିରୁ ଗୋଟିଏ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଏଇ ଯେଉଁ ବୁଢ଼ୀ ମାଉସୀର ବକ୍ତବ୍ୟ ଯଦି ବିକାଶ କରିଥାନ୍ତ ଭିକାରୀ ଭଳିଆ ଟଙ୍କା ଧରି ବୁଲିବାକୁ ପଡ଼ନ୍ତା ନାହିଁ ପଇସା ନେଇଯା ମୋତେ ତ ଘର କରେଇ ଦେଲନି ମୋତେ ଟଙ୍କା କାହିଁକି ଦେଉଛ ଦର୍ଶକ ବନ୍ଧୁ ଗଣତନ୍ତ୍ର ସବୁଠୁ ଶକ୍ତିଶାଳୀ ଆଉ ଗଣତନ୍ତ୍ରରେ ସବୁଠୁ ଶକ୍ତିଶାଳୀ ହେଲା ଭୋଟ ଆଉ ଏଇ ଯେଉଁ ବୁଢ଼ୀ ମାଉସୀ ନିପାଠୁଆ ମୂର୍ଖ ଭୂମିହୀନ ବିଧବା ତାପରେ ବି ପାଞ୍ଚଶହ ଟଙ୍କାକୁ ଯଦି ଫେରେଇ ଦେଇକି ଖୋଲାଖୋଲି କଡ଼ା ଶବ୍ଦରେ କହିପାରୁଛି ବୋଧହୁଏ भारतर र चेर बोधे पाताल जो शक्ति गणतन्त्र अझ साधारण लोकर अहिले इए शक्तिर प्रतीक बालेश्वर ए बुढी माउसी ये जो बुढी को मते नमस्कारको लागि इच्छा एपी हौ जो टाइक भोट दबाई मन बनाउँछ कम से कम ए बुढ़ी माउसी टु शिक्षा नबा उचित गणतंत्र र जो बडो शक्ति ताको सटिक भाबरे व्यवहार करबा अत्यंत जरूरी आ बौद्रू सीताराम बाबू अछंती सीताराम बाबू को नमस्कार सर नमस्कार सीताराम बाबू सर ये जो निर्माण श्रमिक को जो स्कॉलरशिप सुविधा रही जे छ मन को पई जे पढु छंती आ, गया, आ गया। পঢ়ু লাগিব মানে গলাবৰ্ষ বহুত মানে গল বৰ্ষ্লেন দৌৰি দৌৰি পাইছো

ସେ ଆର ବର୍ଷର ପଇସାଟା ମୁଁ ଯାଇପାଇଁ ହଁ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଆପଣ ଆମ ଫୋରମ୍ରେ ଆସିକି ଉଠାଇଲେ ମୁଁ ଆମର ବୌଦ୍ଧର ପ୍ରତିନିଧିଙ୍କୁ କହିବି ଆପଣଙ୍କ ବିଷୟକୁ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଆମେ ଦେଖେଇବୁ ଆପଣଙ୍କ ପ୍ରଶ୍ନ ଏକକ ହୋଇଥାଇପାରେ ଜଣେ ନିର୍ମାଣ ଶ୍ରମିକର କଥା ହୋଇଥାଇପାରେ ଆପଣଙ୍କ ଭଳିଆ ଅନେକ ଲୋକ ଏମିତି ଥିବେ ଗଣମାଧ୍ୟମ ତ ସମସ୍ତଙ୍କ ପାଖରେ ପହଞ୍ଚିପାରିବ ନାହିଁ ଆମର ପ୍ରତିନିଧିମାନଙ୍କ ଯେଉଁ ବିଷୟ ନଜରକୁ ଆସିଲା ଆମେ କେବଳ ସେତିକି ଜିନିଷ ଦେଖାଇବା ପାଇଁ ଚେଷ୍ଟା କରୁ ସମ୍ଭବ ଆମ ଦ୍ୱାରା ସେତିକି କାରଣ ଆମର ଓଡ଼ିଶାରେ ଯଦି ଛଅ ହଜାରରୁ ଛଅ ହଜାର ପ୍ଲସ୍ ଅଧିକା ପଞ୍ଚାୟତ ଅଛି ଯଦି ସଇଁତିରିଶ ହଜାରରୁ ଅଧିକା ବୁଥ୍ ଅଛି ସବୁ ଜାଗାରେ ତ ଲୋକଙ୍କର ସମସ୍ୟା ଅଛି ଆମକୁ ତ ଭାତ ହାଣ୍ଡିରୁ ଗୋଟିଏ ଚିପିବା ପାଇଁ ପଡ଼ିବ ବୌଦ୍ଧର ଜଣେ ନିର୍ମାଣ ଶ୍ରମିକର ଯେଉଁ ପ୍ରଶ୍ନ ଉଠାଉଛନ୍ତି ଆମେ ସେଇ ନିର୍ମାଣ ଶ୍ରମିକ ଭାଇଙ୍କର ବିଷୟକୁ ଆପଣଙ୍କ ସାମ୍ନାରେ ଉଠାଇବୁ ପ୍ରତୀକାତ୍ମକ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ପରି ପ୍ରଶାସନ ପାଖରେ ଇଏ ପ୍ରସଙ୍ଗକୁ ଦେଖାଇବା ପାଇଁ ଚେଷ୍ଟା କରିବୁ ହୁଏତ समान केस अन्य अञ्चल जमिक म चेष्टा देखापेष्टा निश्चित भावना प्रशासन पाखेर खबर पहचा दरकार जि जोटा जन निर्माण श्रमिकर ताको, ताको तुरंत मिला दरकार निश्चित भाव भावी उद्यम उद्यमु अमिताभ चांद केन्द्रपडाु अमिताभ बाबु कुँत নমস্কার নমস্কার আজ্ঞ গণমাধ্যম হচ্ছে সংবিধান চতুর্থ পূর্ণ সাধারণ লোক মানে গণমাধ্যম পাখু যাই পানুলে কি আমি তাখে খবর পৌঁছাই পিনু কিন্তু অরগুশ যোদিন তো আসি সেদিন তো আমি সাধারণ লোক গোটে আশা বড়ি যাই কি আমার যা বি দুর্নীতি হলে আমি অরগুশ কু কহলে অরগুশ সমাধান করে পারছি মোৰ পূৰ্ব সপ্তাহে জাতি দুৰ্নীতি সম্বন্ধীয় অভিযোগ কৰিছিল আপোনালোকৰ প্ৰত্যি আছিলে আচি উপযুক্ত তথ্য প্ৰমাণ দেখিলে বাইক মেলে কিন্তু দুখৰ বিষয় যে ঘটনা টি যে প্ৰচাৰ হেৰি নাই আপোনালোক গণমাধ্যমেৰে আপোনাৰ নিশ্চিত ৰশ্চিত ৰশ্চিত ভাৱে দেখিব ହୁଏତ ଆମ ପାଖରେ ଛୋଟିଆ ମୋଟିଆ ସମସ୍ୟା ଥାଇପାରେ ଦିନକୁ କେତେଟା ଷ୍ଟୋରି ଆମର ଏଡ଼ିଟ୍ ହେଇପାରିବ ଯାଇପାରିବାର ସମସ୍ୟା ଥାଇପାରେ କିନ୍ତୁ ଆପଣଙ୍କ ସମସ୍ୟା ଯେତେବେଳେ ଆମେ ଆଣିବୁ ନିଶ୍ଚିତ ରୁହନ୍ତୁ ଅନ୍ୟ କୌଣସି କାରଣରୁ ସେଇଟା ବନ୍ଦ ହେବାର ସମ୍ଭାବନା ନାହିଁ ଆପଣ ମନେ ପକାଇ ଦେଲେ ନିଶ୍ଚିତ ଭାବରେ ତାକୁ ଆମେ ଭଲ ଭାବରେ ଦେଖାଇବା ପାଇଁ ଚେଷ୍ଟା କରିବୁ ଯଦି ଆପଣ ପ୍ରତିନିଧି ଆପଣଙ୍କଠୁ ଖବର ସଂଗ୍ରହ କରିଛନ୍ତି ଯଦି ସତ୍ୟାସତ୍ୟକୁ ଯାଞ୍ଚ କରିଛନ୍ତି ମୁଁ ପ୍ରତିଶ୍ରୁତି ଦେଉଛି ଏ ସପ୍ତାହ ପୂରିବା ଆଗରୁ ଆର ସପ୍ତାହ ଆସିଲା ବେଳକୁ ଆପଣଙ୍କୁ ଆଉ କମ୍ପ୍ଲେନ୍ କରିବା ପାଇଁ ସୁଯୋଗ ମିଳିବ ନାହିଁ ନିଶ୍ଚିତ ଭାବରେ ଆମେ ତାକୁ ଆପଣ ଦେଖାଇବୁ ଦର୍ଶକ ବନ୍ଧୁ ଗୋଟିଏ କଥା ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି ଅର୍ଗଜ ତରଫରୁ ହୁଏତ ଆମ ପାଖରେ ଆମର କ୍ଷମତା ଆମର କାପାସିଟିରେ ଦେଖାଇ ନଥାଇପାରୁ ଦେଖାଇବା ବିଳମ୍ବିତ ହୋଇପାରେ କିନ୍ତୁ ଆମେ ଗରିବ ଲୋକର ସାଧାରଣ ଲୋକର ପ୍ରସଙ୍ଗକୁ ଦେଖେଇବୁ ନାହିଁ ଇଏ ପ୍ରସଙ୍ଗ ହୋଇପାରିବ ନାହିଁ ଯେଉଁମାନେ ଆମେ ଗଣମାଧ୍ୟମରେ କାମ କରୁଛୁ ମୋ ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି ସେମାନେ ସାଧାରଣ ଲୋକଙ୍କ କଥାକୁ ଦେଖେଇବା ପାଇଁ ଖାଲି କଷ୍ଟ କରୁଛନ୍ତି ନୁହେଁ ଅନେକ ସମୟରେ ଜୀବନକୁ ବାଜି ବି ଲଗାଉଛନ୍ତି अपहंच जगा को कष्टसाध्य जगह को आउ जो आगार विपद अच्छी गले पिटार संभावना अच्छी विरोध कर संभावना अच्छी से जगह को भी साहस करमर प्रतिनिधि मैंने पशिकी से प्रसंग को आणिक देखा चुके तो आम कौ जो कहीं देखा नहीं किए देखना बद्ध देखापरिकर आम संकल्पबद्ध

ଆଜ୍ଞା ଆପଣ ଏନେଇ ବାଲେଶ୍ୱର ବାରିପଦାକୁ ସଂଯୋଗ କରୁଥିବା ବିଡବ୍ଲ୍ୟୁ ରୋଡ ବୈସିଙ୍ଗା ବୈସିଙ୍ଗାରୁ ସେଟା ସଂଯୋଗ ହଉଛି ଆପଣଙ୍କ ଉଦଳା ସହିତ ଏବଂ ଆପଣଙ୍କର ଉଦଳା ବାରିପଦା ରୋଡ ସହିତ ଗୋଟେ ସବ୍ଡିଭିଜନ ହେଡ଼କ୍ୱାର୍ଟରକୁ ଏବଂ ଗୋଟେ ନିର୍ବାଚନର ହେଡ଼କ୍ୱାର୍ଟରକୁ ସଂଯୋଗ କରୁଛି ବୈସିଙ୍ଗା ଏବଂ ବର୍ଷେଇ ରୋଡ ସେଇ ବର୍ଷେଇ ବୈସିଙ୍ଗା ରୋଡ ଦୀର୍ଘ ଦିନ ଧରି ସେଠି ପିଡବ୍ଲ୍ୟୁ ତରଫରୁ କାର୍ଯ୍ୟ ହେଉଛି କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହେଇପାରିଲାନି ଅଧାପଦିରେ ଅବସ୍ଥାରେ ପଡ଼ି ରହିଲା ଲାଷ୍ଟ ଆମ୍ଫନ ବେଳେ କୁହନ୍ତୁ କି ବନ୍ୟା ସମୟରେ କୁହନ୍ତୁ ବନ୍ୟା ସମୟରେ ଦୀର୍ଘ କୋଡ଼ିଏ ଦିନ ଧରିକି ମୁଖ୍ୟ ରାସ୍ତାଟା ବନ୍ଦ ହେଇକି ପଡ଼ି ରହିଲା ଆଉ ଯାତାୟତ ହେଇପାରିଲା ନାହିଁ ଗାଡ଼ି ମଟର ବହୁତ ବୁଲିକି କୋଡ଼ିଏ କିଲୋମିଟର ଆଉ ବୁଲିକିରି ଆସିଲା ତ ଏଇଭଳିଆ ସମସ୍ୟା ଦୀର୍ଘ ଦିନ ଧରି ଲାଗିକି ରହିଛି

ତେଣୁ ଏଠି ମୋତେ ଲାଗୁଛି ମୋତେ ଲାଗୁଛି ପ୍ରଭାତ ବାବୁ ଯଦି ରାସ୍ତା କାମ ଚାଲିଛି ବଜେଟ୍ର କିଛି ଅସୁବିଧା ନାହିଁ ସରକାରୀ ଭାବରେ ଏଷ୍ଟିମେଟ୍ ହେଇଥିବ ବଜେଟ୍ ଆଲୋଟମେଣ୍ଟ ହେଇଥିବ ହୁଏତ କେଉଁ ଜାଗାରେ ତାକୁ ତତ୍ପରତାର ଅଭାବ ଅଛି ଆମେ ନିଶ୍ଚିତ ଭାବରେ ଏଇଭଳିଆ ପ୍ରସଙ୍ଗକୁ ଯଦି ଉଠାଇବୁ ପ୍ରଶାସନିକ ଅଧିକାରୀମାନେ ଯେଉଁ ବାବୁମାନେ ଆର ଦାୟିତ୍ୱରେ ଅଛନ୍ତି ଯେଉଁ କଣ୍ଟ୍ରାକ୍ଟର ଆର କାମ ନେଇଥିବେ ଯେତେବେଳେ ଆପଣମାନଙ୍କର ଚାପ ଅଲରେଡ଼ି ପଡ଼ୁଛି ଯଦି ଗଣମାଧ୍ୟମ ତାକୁ ପ୍ରସଙ୍ଗ କରିବ ମୋତେ ଲାଗୁଛି ଆପଣଙ୍କ ସମସ୍ୟା ସମାଧାନ ବହୁତ ବଡ଼ କଥା ନୁହେଁ ସମାଧାନ ହେବାର ସମ୍ଭାବନା ତିଆରି ହେବ ନିଶ୍ଚିତ ଭାବରେ ଆମେ ଏ ପ୍ରସଙ୍ଗକୁ ଉଠାଇବା ପାଇଁ ଚେଷ୍ଟା କରିବୁ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଦିବ୍ୟ ସୁନ୍ଦର ବାବୁ ଅନୁଗୁଳରୁ ଅଛନ୍ତି

ନିଶ୍ଚିତ ନିଶ୍ଚିତ ଭାବରେ ଆପଣ ଯେଉଁ ବିଷୟ ଉଠାଉଛନ୍ତି ଆମେ ଉଠାଇଛୁ ସେ ପ୍ରସଙ୍ଗକୁ ଆଉଥରେ ବି ଉଠାଇବା ପାଇଁ ଚେଷ୍ଟା କରିବା ତାପରେ ବି ଆପଣଙ୍କ ସ୍ତରରେ ଆପଣ ବି ଉଦ୍ୟମ କରନ୍ତୁ ଆପଣ ପ୍ରଶାସନିକ ଅଧିକାରୀମାନଙ୍କୁ ଯଦି ଆପଣଙ୍କର ଅଧିକାରର ବିଷୟ ଯଦି ଆପଣଙ୍କର ଜାଗା କିଏ ଚଞ୍ଚକତା କରି ହଡ଼ପ କରୁଛି ସେ ବିଷୟ ତ ନିଶ୍ଚିତ ଭାବରେ ଆଇନ ଅଦାଲତରେ ଯିବା ଦରକାର ଆଇନଗତ ପ୍ରକ୍ରିୟା ଲମ୍ବା ହୋଇପାରେ ଗଣମାଧ୍ୟମରେ ବିଷୟ ଉଠିଲେ ହୁଏତ ତାକୁ ବିଚାରକୁ ତୁରନ୍ତ ନିଆଯାଇପାରେ ଦୁଇ ପକ୍ଷରୁ ଉଦ୍ୟମ ହେବାର ଆବଶ୍ୟକତା ଅଛି ଧନ୍ୟବାଦ ଆମ ଫୋରମ୍ରେ ଆପଣ ଭରସା ରଖିଛନ୍ତି ଆପଣଙ୍କ ପ୍ରସଙ୍ଗକୁ ଆଉଥରେ ଉଠାଇବା ପାଇଁ ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଆମ ସହିତ ଯେଉଁ ଦର୍ଶକମାନେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସନ୍ତୋଷ ଅଛନ୍ତି ସନ୍ତୋଷ କ'ଣ ରହିଛି ଆମର ଦର୍ଶକମାନଙ୍କର ପ୍ରତିକ୍ରିୟା

অনেক লোক সোশিয়াল মিডিয়া প্ল্যাটফর্মে যোডা চেষ্টা করছেন স্বল্প সময় যোগ সে সহ যোগাযোগ করি ফেসবুক অনেক কমেট আসা সামান্যতম নেট্রে সমস্যা যোগ আমি সে কমেটগুড়ি দেখাইপার কিন্তু দর্শক বন্ধু আমি কইরখ্যা চাঁছুঁ আপন মান ডিমান্ড রে অনেক লোক ডিমান্ড রয়েছে যে টাটা স্কাই ডিটিএইচ রেবে আসবে সে আপনার আপনার সম্পাদক সূচনা দেবে তা সেষ্টা করছেন যে অর্গস সহ যোড়ি হে স্বল্প সময় এবং তাস্ত আপনার সমস্যা যে যা বি আপনার জনাইপ না কিংবা আমি কনেক্ট পুনা সবুটি আমার স্থানীয় প্রতিনিধি অনেক আপনার সমস্যা অসুবিধা সেটার মধ্যে জনাইপারে তাস্ত গোটি শনিবার নুহ প্রত্যেক শনিবার আমি উত্তরদায়ী কার্যক্রম অনুষ্ঠিত হোচ্ছি আপনার মানে সবুদিন যোগ সবু সপ্তাহে যোগদেই কেবে না কেবে এ প্রোগ্রামে অংশগ্রহণ করবে আপনার সমস্যা আমার সম্পাদক জনাইপারে এবং আপনার ভাল পাইবা স্নেহ এইভাবে ভাবে অর্গজ পরে রহলে ଅର୍ଗସ ଆହୁରି ଆଗକୁ ଯିବ ଲୋକଙ୍କ ସେବା କରିବ ଲୋକଙ୍କ ପାଇଁ କାମ କରିବ ଧନ୍ୟବାଦ ସନ୍ତୋଷ ମୁଁ ଅଭିଯୋଗ ଶୁଣିବା ପାଇଁ କିଏ ମୁଁ ଜଣେ ସାମ୍ବାଦିକ ମୋର କାମ ହେଉଛି ଲୋକଙ୍କ ସମସ୍ୟାକୁ ଲୋକଙ୍କ ଜରିଆରେ ଟିକିଏ ଅଧିକା ବଳ ଦେଇକି ଦେଖେଇବା ସନ୍ତୋଷ ତୁମେ ଯେମିତି କହିଲ ଯେ ସମୟ କମ୍ ରହୁଛି ଯୋଡ଼ି ହେବାର ସମସ୍ୟା ଅଛି ଅନେକ ଲୋକ ଅଛନ୍ତି ଆମର ପ୍ରତିନିଧିମାନେ ଅଛନ୍ତି ଆପଣମାନେ ତାଙ୍କୁ ଯୋଗାଯୋଗ କରିପାରିବେ ସନ୍ତୋଷ ଗୋଟିଏ କଥା ଆମେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛୁ ଟେକ୍ନୋଲୋଜିର ପ୍ଲାଟଫର୍ମ ଏତେ ଷ୍ଟ୍ରଙ୍ଗ ହେଲାଣି ଆପଣ ଦେଖା କରିବା ପାଇଁ ଖୋଜିବାର ଆବଶ୍ୟକତା ନାହିଁ ଆପଣ ଆମର ଆପ୍ ଅର୍ଗସ୍ ନ୍ୟୁଜ୍କୁ ଡାଉନଲୋଡ଼୍ କରନ୍ତୁ ଦର୍ଶକ ବନ୍ଧୁ ଆପଣ ଯେଉଁଠି ବି ଅଛନ୍ତି ଆପଣ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ ଓଡ଼ିଶାର ଗାଁ ଗାଁ ପର୍ଯ୍ୟନ୍ତ ଲୋକଙ୍କ ପ୍ରସଙ୍ଗକୁ ଉଠାଇବା ଗଣମାଧ୍ୟମର ଦାୟିତ୍ୱ ଆମେ ସେ ଦାୟିତ୍ୱ ପାଳନ କରିବା ପାଇଁ ବଦ୍ଧପରିକର ଏଥିପାଇଁ ଆମ ପାଖରେ ଯେଉଁ ରିସୋର୍ସ ଅଛି ଆମ ପାଖରେ ଯେଉଁ ପ୍ରତିନିଧିମାନେ ଅଛନ୍ତି ସମସ୍ତଙ୍କ ପାଖରେ ଆମେ ପହଞ୍ଚି ଯାଇପାରିବୁ ଇଏ ଧୃଷ୍ଟତା ମୁଁ କେବେ କରିବି ନାହିଁ ସାରା ଓଡ଼ିଶାରେ ଆମର ହେଇ ହୋଇ ଦେଢ଼ଶହ ଜଣ ପ୍ରତିନିଧି ହେବେ ଦେଢ଼ଶହ ଜାଗାରେ ଆମର ପ୍ରତିନିଧିମାନେ ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ ଓଡ଼ିଶାର ସ୍ଥାନ ତ ତା'ର କେତେ ଗୁଣ ହେବ ତାକୁ ହିସାବ କରିବା ପାଇଁ ପଡ଼ିବ କିନ୍ତୁ ଆପଣ ଯଦି ଟେକ୍ନୋଲୋଜି ପ୍ଲାଟଫର୍ମରେ ଥରେ ଯୋଡ଼ି ହେବେ ଆପଣଙ୍କୁ ଲାଗିବ ଆପଣ ଆମ ସହିତ ଲାଇଭ୍ ସମ୍ପର୍କରେ ଅଛନ୍ତି ବିଭିନ୍ନ ସାମାଜିକ ଗଣମାଧ୍ୟମର ପ୍ଲାଟଫର୍ମରେ ତ ଯୋଡ଼ି ହୋଇପାରିବେ କିନ୍ତୁ ସବୁଠୁ ବଡ଼ ପ୍ଲାଟଫର୍ମ ହେଉଛି ଆମର ନୂଆ ଆପ୍ ଆପଣ ଆମ ନୂଆ ଆପ୍ ଅର୍ଗସ୍ ନ୍ୟୁଜ୍ ଆପଣଙ୍କର ଆଣ୍ଡ୍ରଏଡ଼ ଫୋନ୍ ଅଛି ବା ଆପଲ୍ ଫୋନ୍ ଅଛି ପ୍ଲେଷ୍ଟୋରକୁ ଯାଆନ୍ତୁ ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ ଆମର ଆପ୍ ଅର୍ଗସ୍ ନ୍ୟୁଜ୍କୁ ଡାଉନଲୋଡ଼୍ କରନ୍ତୁ ଆପଣଙ୍କର ଡିଟେଲ ଭରନ୍ତୁ ଆପଣ ଆମର ସିଟିଜେନ୍ ଜର୍ଣ୍ଣାଲିଷ୍ଟ ବନନ୍ତୁ ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି ସେ ଭିଡ଼ିଓକୁ ଆମ ଆପ୍ରେ ସିଟିଜେନ୍ ଜର୍ଣ୍ଣାଲିଜମ୍ ଜାଗାରେ ଯେଉଁ ବିଷୟ ଅଛି ତାକୁ ପୂରଣ କରିକି ତାକୁ ଅପଲୋଡ଼୍ କରିଦିଅନ୍ତୁ ସେ ସିଧା ସିଧା ଆମ ସାଙ୍ଗରେ ପହଞ୍ଚିଯିବ ଆପ୍ରେ ଯେତେ ଲୋକ ଅଛନ୍ତି ଥରେ ଆମେ ତାକୁ ଆପ୍ରୁଭ୍ କରିଦେଲା ପରେ ଏଇଥିପାଇଁ ଆମକୁ ଯିଏ ଯାହା ପଠାଇଲେ ଦେଖାଇବ ନାହିଁ ଆମକୁ ଆପ୍ରୁଭ୍ କରିବା ପାଇଁ ପଡ଼ିବ କାରଣ ଗୋଟିଏ ଗଣମାଧ୍ୟମ ସଂସ୍ଥା ଭାବରେ ଆମେ ଉତ୍ତରଦାୟୀ କିଛି ଜିନିଷ ଆମେ ଦେଖାଇ ପାରିବୁ କିଛି ଜିନିଷ ଆମେ ଦେଖାଇ ପାରିବୁ ନାହିଁ ଯଦି କିଛି କିଏ ଖରାପ ଫଟୋ ପଠାଇ ଦେଲା ଆମ ଫୋରମ୍ରେ ଚାଲିଗଲା ଏଇଟା ଦେଶର ଆଇନ ବିରୋଧୀ ତେଣୁ ସବୁ ବିଷୟ ଯାହା ଆପଣ ଦେଲେ ତାକୁ ଥରେ ଆମେ ଆପ୍ରୁଭ୍ କରିଦେଲେ ସମସ୍ତେ ଦେଖିପାରିବେ ଆମେ ଆମ ସ୍କ୍ରିନ୍କୁ ନେଇପାରିବୁ ଯଦି ସେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି ପ୍ରତି ସପ୍ତାହରେ ମୁଁ ତ ଆପଣଙ୍କ ସହିତ ଯୋଡ଼ି ହେବି କିନ୍ତୁ ଆପଣମାନଙ୍କୁ ଆଉଥରେ ଅନୁରୋଧ କରୁଛି आपण आम आप अर्गस न्यूज को डाउनलोड करंतु आम सहित जोड़ी हुँ अर्गस परिवार र सदस्य हुन्ु दर्शक बंधु गोटे प्रतिश्रुति मु रखी मखिचि आपणको कथा साधारण लोक कथा कि देखैला नदेखैलाइ मोर टिके चिंता नै मोर एपी गोटे परसेंट भी चिंता नै जो मैले डरिकि देखाउँदै आमकू टे हास्य रसात्मक कथा देखले लोक देखिए स्पेसटा से यूज करीबा गीतो ही यूज करवाए नाच गीत देखा न्यूज चेल हेले भी लोकों को कथा लोक देखिए ना मोर से विश्वास ना अर्गस विश्वास ना आमर आपण अखंड विश्वास आम आपण कथा देखू आपण फेसबुक आम को गोटे मिलियन पहुँचे ଇଏ ଆପଣଙ୍କର ଆମ ପ୍ରତି ଆଶୀର୍ବାଦ ଭଳିଆ କଥା ଆପଣଙ୍କ ଆଶୀର୍ବାଦକୁ ମୁଁ ମୁଣ୍ଡ ପାତିକି ସମ୍ମାନ ଜଣାଉଛି ଆଉ ଆଶା କରୁଛି ଆମ ଆପ୍ରେ ବେଶୀ ସଂଖ୍ୟାରେ ଯୋଡ଼ି ହେବେ ଆପଣଙ୍କୁ ଯଦି କିଏ ତକଲିଫ୍ ଦେଉଛି ଆପଣଙ୍କୁ ଯିଏ ସମସ୍ୟା ଦେଉଛି ସିଏ ଯିଏ ହେଉ ଯେତେ ବଡ଼ କୁଜି ନେତା ହେଉ ତା ଉପରେ ଯେତେ ବଡ଼ ନେତାର ଆଶୀର୍ବାଦ ଥାଉ ଯେତେ ବଡ଼ ପ୍ରତିଷ୍ଠିତ ସରକାରୀ ବାବୁ ହୋଇଥାଉ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଅର୍ଗସ ଆପଣଙ୍କ ସାଙ୍ଗରେ ଠିଆ ହେବ ଆଉ ଆମର ବୁମ୍ର ଅଗ୍ରଭାଗ ତା ଆଡ଼କୁ ରହିବ ତା ମାଧ୍ୟମରେ ଆମେ ଗଣତନ୍ତ୍ରର ବଡ଼ ଦାଣ୍ଡରେ ବଡ଼ ପାଟିରେ ଆପଣଙ୍କ କଥାକୁ ଉଠାଇବୁ ଯେତେବେଳେ ଦୁର୍ନୀତିଖୋରର ମୁଖା ଖୋଲିବ ପ୍ରିୟା ପ୍ରୀତି ତ୍ରୋଷଣ କରୁଥିବା ଲୋକର ମୁଖା ଖୋଲିବ ସେମାନେ ଡରିକି ଚୁପ୍ରେ ଘରେ ପଶିଯିବେ ଦର୍ଶକ ବନ୍ଧୁ ଅନୁରୋଧ ଆପଣ ଆମ ପ୍ଲାଟଫର୍ମରେ ଯୋଡ଼ି ହୁଅନ୍ତୁ ଆମେ ଗୋଟିଏ ପରିବାର ହେବା ଓଡ଼ିଶା ଲୋକଙ୍କର ସମସ୍ୟାର ଆମେ ପ୍ଲାଟଫର୍ମ ହେବୁ ସମାଧାନ ପାଇଁ ରାସ୍ତା କାଢ଼ିବା ପାଇଁ ଆମେ ବଦ୍ଧପରିକର ଆଜି ତ ସମୟ ଶେଷ ହୋଇଛି ମୁଁ ଆପଣଙ୍କଠୁ ବିଦାୟ ନେଉଛି ପୁଣି ଆସନ୍ତା ଶନିବାର ଦିନ ଆପଣଙ୍କ ସହିତ ଯୋଡ଼ି ହେବି ଆପଣ ଯାହା କହିବେ ସବୁ ଶୁଣିବି ଯଦି ଆମେ ଆମର କିଛି ତ୍ରୁଟି ଥାଏ ନିଶ୍ଚିତ ଭାବରେ ତାକୁ ମଧ୍ୟ ସ୍ୱୀକାର କରିବା ପାଇଁ ଆପଣଙ୍କ ସମାଲୋଚନାକୁ ଶୁଣିବା ପାଇଁ ମୋର ସମ୍ପୂର୍ଣ୍ଣ ସାହସ ଆଉ ଧୈର୍ଯ୍ୟ ଅଛି ମୁଁ ମୁହଁ ଫେରେଇକି ଯିବା ସାମ୍ବାଦିକ ନୁହେଁ ଯଦି ଆପଣ ମୋତେ ସମାଲୋଚନା କରନ୍ତି ଗାଳି ଦିଅନ୍ତି ଯଦି ମୁଁ ଲୋକମାନଙ୍କ ପାଇଁ ଲଢ଼େଇ କରୁଛି ସାହସର ସହିତ ମୋର ପକ୍ଷ ରଖିବି ମୋର ଡର ନାହିଁ ଯଦି ଆପଣ କିଛି କଥା କୁହନ୍ତି ଆଉ ଆମେ ଆପଣଙ୍କ ଅପେକ୍ଷା ପୂରଣ କରିବା ପାଇଁ ସଫଳ ହୋଇନୁ ତାକୁ ବି ମୁଁ ମୁଣ୍ଡ ପାତିକି ସ୍ୱୀକାର କରିବି ନେକ୍ସଟ୍ ୱିକ୍ରେ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବି ଆଜି ଆପଣଙ୍କଠୁ ବିଦାୟ ନେଉଛି ନମସ୍କାର